Good morning friends, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି ନାରୀ ବିଷୟରେ। ନାରୀ ବିଷୟରେ ଗୋଟିଏ ନାରୀକୁ କେମିତି ସମସ୍ତେ ଅବଳା ଦୁର୍ବଳା ଭାବନ୍ତି, ଏମିତିକି ଆଜିକା ଡେଟ୍ରେ କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି। ମାନେ ନାରୀ ହିଁ ନାରୀଟାକୁ ଏତେ ଖରାପ ଭାବୁଛନ୍ତି ସମସ୍ତେ। ମାନେ ନାରୀ ସବୁରି ମୂଳରେ ନାରୀ। ନାରୀ ଚାହିଁଲେ ଗୋଟେ ସୃଷ୍ଟି ନାଶ କରିପାରିବ, ଚାହିଁଲେ ଗୋଟେ ସୃଷ୍ଟିକୁ ସେ ଆରମ୍ଭ କରିପାରିବ। ନାରୀ ତୁମେ ବନ୍ଦନୀୟ। ଆଜିର ଟପିକ୍ ହେଲା ନାରୀ ତୁମେ ବନ୍ଦନୀୟ। ଅତୁଲମ ତତ୍ର ତେଜଃ ସର୍ବଦେବ ସରିଜମ୍ ଏକସ୍ତମ ତଦ୍ ଭୁନାରୀ ବ୍ୟାପ୍ତ ଲୋକ ତ୍ରୟମ୍ ଦୋଷ। ଏହା ହିଁ ନାରୀର ସ୍ୱରୂପ। ଭାରତବର୍ଷରେ ତା'ର ଜଗତଜୟୀ ଧର୍ମରେ ଦର୍ଶନରେ ମହାପୁରାଣ ଚଣ୍ଡୀର ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣିତ ଏହି ଶ୍ଲୋକରେ ଭାବାର୍ଥ ହେଉଛି, ସବୁ ଦେବଦେବୀଙ୍କର ତେଜ ତ୍ରିଲୋକକୁ ବ୍ୟାପ୍ତ ହେବା ପରେ ସେଥିରୁ ଏକ ଦିବ୍ୟ ନାରୀ ଉଦ୍ଭବ ହେଲା। ଏହି ନାରୀ ହିଁ ସୃଷ୍ଟି, ସ୍ଥିତି, ପ୍ରଳୟର କାରଣ। ଆଦ୍ୟାଶକ୍ତି, ଶକ୍ତି ସ୍ୱରୂପା, ବିଦ୍ୟା, ଜ୍ଞାନ, ଶକ୍ତି, ଧୃତି, ପ୍ରେମ, ଧନ ସକଳର ଦାତ୍ରୀ। ସେ ଗାୟତ୍ରୀ, ସରସ୍ୱତୀ, ଦୁର୍ଗା, ରାଧା, ଲକ୍ଷ୍ମୀ ଭାବରେ ବିଦ୍ୟା ସମସ୍ତାସ୍ତ ଦେବୀ ଭେଦାଃ ସ୍ତ୍ରୀୟ ସମସ୍ତାଃ ସକଳା ଜଗୁସ୍ତୁଃ। ଅର୍ଥାତ୍ ସମସ୍ତ ସ୍ତ୍ରୀ ବା ନାରୀ ଏବଂ ସମସ୍ତ ବିଦ୍ୟା ଦେବୀ ରୂପା ଅଟନ୍ତି। ବିଶ୍ୱର ସମସ୍ତ ଉତ୍ପାଦିକା ଏବଂ ପୋଷିକା ଶକ୍ତି ମାତୃତ୍ୱରେ ସନ୍ନିହିତା। ଏ ଦେଶରେ ବହୁ କାଳରୁ ଉଚ୍ଚାରିତ ପରମ ପବିତ୍ର ଦୁର୍ଗା ସପ୍ତଶତୀରେ ବର୍ଣ୍ଣିତ ସମସ୍ତ ଦିବ୍ୟ ରୂପ ହିଁ ନାରୀର ଯଥାର୍ଥ ରୂପ। ନାରୀର ଯଥାର୍ଥ ପରିଚୟ, ଯା ଦେବୀ ସର୍ବଭୂତେଷୁ ବୃଦ୍ଧି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଆପଣଙ୍କୁ ଦେଖନ୍ତୁ ଭିଡ଼ିଓ ସୁଟ୍ କରିକି ଦେଖାଉଛି। ନାରୀ ବିଷୟରେ କିଛି କହିବା ପାଇଁ ଚାହୁଁଛି ଯେ ନାରୀମାନଙ୍କୁ ଯେଉଁମାନେ ଅବଳା ଦୁର୍ବଳା ଭାବନ୍ତି, ସେମାନେ ନାରୀ ରୂପରେ କେତେ ରୂପରେ ସେ ଆମ ପୃଥିବୀରେ ସେ ସ୍ଥାନ ପାଆନ୍ତି ଦେଖନ୍ତୁ। ଶ୍ରଦ୍ଧା ରୂପରେ, ଜ୍ୟୋତି ରୂପରେ, ଶାନ୍ତି, କ୍ଷମା, କ୍ଷାନ୍ତି, ଦୟା, ମାତୃ ଦୃଷ୍ଟି ଆଦି ନାରୀ ରୂପରେ ନାରୀ ଶକ୍ତି ମହିମାଣ୍ଡିତ ହୋଇ ଆସୁଛି ବହୁ କାଳରୁ। କେବଳ ସେତିକି ନୁହେଁ, ବ୍ରହ୍ମ ବୈବର୍ତ୍ତ ପୁରାଣରେ ନାରୀ ଯେ ଷୋଡ଼ଶ ମାତାଙ୍କର ପ୍ରକାଶ, ତାହାର ଦିବ୍ୟ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ମୁଁ ଗୋଟେ ଏବେ କବିତା ଶୁଣାଉଛି ଆପଣଙ୍କୁ। ସ୍ତନଦାତ୍ରୀ, ଗର୍ଭଧାତ୍ରୀ, ଉକ୍ଷଦାତ୍ରୀ, ଗୁରୁପ୍ରିୟା, ଅଭୀଷ୍ଟ ଦେବ ପତ୍ନୀ ଚ ପିତୁଃ ପତ୍ନୀ ଚ କନ୍ୟକାଃ, ସର୍ଗଭ ଜାୟା ଭଗିନୀ, ପୁତ୍ର ପତ୍ନୀ ପ୍ରିୟା ପ୍ରସୂ, ମାତୃମାତା ପିତୃମାତା, ସଦରସ୍ୟ ପ୍ରିୟା ତଥା ମାତୁ ପିତୁଶ୍ଚ ଭଗିନୀ ମାତୁଳାନୀ ତଥୈବ ଜନାନା ବେଦ ବିହିତା ମାତରଂ ଷୋଡ଼ଶା ସ୍ମୃତାଃ। ପୁରାଣ ପ୍ରସିଦ୍ଧ ମହର୍ଷି ବ୍ୟାସଦେବଙ୍କ ରଚନାରେ ବର୍ଣ୍ଣିତ ନାରୀର ମହିମା ଅଦ୍ୱିତୀୟ, ଅତୁଳନୀୟ। ସେ ପ୍ରକାଶ କରିଛନ୍ତି, ମାତା ଧରିତ୍ରୀ, ଜନନୀ, ଦୟା ଦ୍ରହଦୟା, ଶିବା, ଦେବୀ, ତ୍ରିଭୁବନ ଶ୍ରେଷ୍ଠା, ନିର୍ଦ୍ଦୋଷା, ସର୍ବଦୁଃଖହା, ଆରାଧନୀୟା, ପରମା, ଦୟା, ଶାନ୍ତଃ, ଶାନ୍ତି, କ୍ଷମା, ଧୃତି, ସ୍ୱାହା, ସ୍ୱଧା ଚ ଗୌରୀ ଚ ପଦ୍ମା ଚ ବିଜୟା ଜୟା। ଦୁଃଖ ହନୃତି ନାମାନୀ ମା ତୁରେ ବୈକାଶ ବିଶତିಂ ଶୃଣୁ ୟାଚ୍ଛା ବ୍ୟନତଃ ସର୍ବଦୁଃଖାଦ ବିମୁଚ୍ୟତେ। ମୁଁ ଆଜି ଏତିକି ଆପଣଙ୍କୁ ଶୁଣେଇକିନା ଶୁଣୁଛି, ବାକି ମୁଁ ଆପଣଙ୍କୁ କାଲି ଶୁଣେଇକି କହିବି। ବାଏ।